ରୋଷେଇ ଘରେ ବ୍ୟବହୃତ ହେଉଥିବା ମସଲାଗୁଡ଼ିକ ମଧ୍ୟରେ କଳାଜିରା ହେଉଛି ଅନ୍ୟତମ। ଏହା ଦେଖିବାକୁ କଳା ରଙ୍ଗର। ଆୟୁର୍ବେଦ ବିଶେଷଜ୍ଞଙ୍କ ମତ ଅନୁସାରେ କଳାଜିରା ଶରୀରର ଅନେକ ରୋଗକୁ ଭଲ କରେ। ତାହେଲେ ଆସନ୍ତୁ ଜାଣିବା ଏହି କଳାଜିରା ସ୍ୱାସ୍ଥ୍ୟଜନିତ କେଉଁ କେଉଁ ସମସ୍ୟାରୁ ଆମକୁ ମୁକ୍ତି ଦିଏ। ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତ ବ୍ୟକ୍ତି ପ୍ରତିଦିନ କଳାଜିରା ଖାଇବା ଉଚିତ। ଏହାଦ୍ୱାରା ଶରୀରରେ ତିଆରି ହେଉଥିବା ଗ୍ଲୁକୋଜ୍ କମ୍ ହୋଇଥାଏ ଏବଂ ଇନ୍ସୁଲିନ୍ ତିଆରି ହେବାର କ୍ଷମତା ବି ବଢ଼ିଥାଏ। ଆହୁରି ମଧ୍ୟ ଶରୀରରେ ଥିବା ବିଟା ସେଲ୍ର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରେ କଳାଜିରା। ସପ୍ତାହକୁ 2 ଥର କଳାଜିରା ଖାଇଲେ ହାଇପରଟେନସନ୍ରୁ ମୁକ୍ତି ମିଳିବା ସହିତ ରକ୍ତଚାପ ନିୟନ୍ତ୍ରଣାଧୀନ ରହେ। କଳାଜିରାକୁ ପାଣିରେ ଫୁଟାଇ ବାତ ମାରୁଥିବା ରୋଗୀଙ୍କୁ ପିଇବାକୁ ଦେଲେ ବାତ ରୋଗ ମଧ୍ୟ ଭଲ ହୋଇଯାଏ। କଫ ସମସ୍ୟା ଥିଲେ କଳାଜିରା ତେଲ ଖାଆନ୍ତୁ। ଏହାଛଡ଼ା କଳାଜିରା ତ୍ୱଚା ସମ୍ବନ୍ଧୀୟ ଅନେକ ରୋଗକୁ ଠିକ୍ କରେ। ଏହାକୁ ଖାଇଲେ ତ୍ୱଚା କୋମଳ ଏବଂ ଉଜ୍ଜ୍ୱଳ ହୋଇଥାଏ। ସେହିପରି କଳାଜିରାର ତେଲ ଲଗାଇଲେ କେଶ କଳା ହୋଇଥାଏ। ଯେଉଁମାନଙ୍କ ଦାନ୍ତରେ ସମସ୍ୟା ରହିଛି କିମ୍ବା ଦାନ୍ତ ପୋକ ଖାଉଛି ସେମାନେ ରାତିରେ ଶୋଇବା ପୂର୍ବରୁ ତୁଳାରେ କଳାଜିରାର ତେଲ ଦାନ୍ତ ମୂଳରେ ଲଗାଇ ଶୋଇପଡ଼ନ୍ତୁ। ଦେଖିବେ ଦାନ୍ତରେ ଥିବା ବ୍ୟାକ୍ଟେରିଆ ନଷ୍ଟ ହେବା ସହିତ ଦାନ୍ତ ମଧ୍ୟ ମଜବୁତ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।